ନମସ୍କାର, ମୁଁ ମୋନାଲିସା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କବିଙ୍କ ଜୀବନଧାରାକୁ। ଆଜି ଆମେ କବି ମାୟାଧର ମାନସିଂଙ୍କ କବିତା ସମ୍ପର୍କରେ ଜାଣିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ବିଷୟବସ୍ତୁ ମାୟାଧର ମାନସିଂହ। ସବୁ ଫୁଲରୁ ଯେପରି ଭ୍ରମର ମହୁ ସଂଗ୍ରହ କରିଥାଏ, ଠିକ୍ ସେହିପରି ଅନେକ ପ୍ରେମଭରା କବିତା ଆମକୁ କବି ମାୟାଧର ମାନସିଂହ ଉପହାର ରୂପେ ପ୍ରଦାନ କରିଛନ୍ତି। ଏହି ପ୍ରେମିକ କବି 1905 ନଭେମ୍ବର 13 ତାରିଖରେ ପାରିକୁଦ ଅଞ୍ଚଳର ନଳନ୍ଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବିଲାତର ଡରହାମ୍ ବିଶ୍ୱବିଦ୍ୟାଳୟରୁ କାଳିଦାସ ଓ ସେକ୍ସପିୟରଙ୍କ ସମ୍ବନ୍ଧରେ ତୁଳନାତ୍ମକ ତଥା ଗବେଷଣାତ୍ମକ ନିବନ୍ଧ ଲେଖି ସେ ଡକ୍ଟରେଟ୍ ଉପାଧି ଲାଭ କରିଥିଲେ। 1967 ଖ୍ରୀଷ୍ଟାବ୍ଦରେ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରାଯାଇଥିଲା। କବିଙ୍କର କାବ୍ୟ ରଚନା କ୍ଷେତ୍ରରେ ଦେଖିବାକୁ ଗଲେ ଉପେକ୍ଷିତା, ନିକୋଣ, ଶୁଭଦୃଷ୍ଟି, ସାଧବ ଝିଅ, ଜେମା, କମଳାୟନ ଆଦି ଅନେକ କାବ୍ୟଗୁଡ଼ିକ ଦେଖାଯାଏ। ଠିକ୍ ସେହିପରି ତାଙ୍କ କବିତା ଗୁଚ୍ଛ ମଧ୍ୟରେ ଦେଖିବାକୁ ଗଲେ କୋଣାର୍କ, ଧୂପ, ହେମଶସ୍ୟ, ହେମପୁଷ୍ପ, ପ୍ରେମପୁଷ୍ପ, ପ୍ରେମଶସ୍ୟ, ମାଟିବାଣୀ, ଜୀବନଚିତା, ବାପୁ ତର୍ପଣ, ଅକ୍ଷତ, କୃଶ, ସିନ୍ଧୁ, ବିନ୍ଦୁ ଇତ୍ୟାଦି ସର୍ବୋତ୍ତମ। ତାଙ୍କର ଅନ୍ୟ କେତେଗୁଡ଼ିକ କବିତା ହେଉଛି ସେଦିନର କବିତା, କଣ୍ଟକାଚ, ମହାନଦୀରେ ଜ୍ୟୋତ୍ସ୍ନା ବିହାର, ବୋଇତ ବନ୍ଦାଣ, ପାପ ଓ ପ୍ରେମ, ପ୍ରେମର ପରିମାପ, ବିଲ ଲକ୍ଷ୍ମୀ ଆଦି ଏହିପରି ଅନେକ ସୁପ୍ରସିଦ୍ଧ କବିତା ଗୁଡ଼ିକ କବି ମାୟାଧର ମାନସିଂହଙ୍କ ସ୍ୱଲିଖିତ ରୂପେ ରଚନା ହୋଇଛି। କବି ମାୟାଧର ମାନସିଂହ ତାଙ୍କ କବିତା ମାଧ୍ୟମରେ ଅନେକ ପାଠକଙ୍କୁ ଦିଗ୍ଦର୍ଶନ ଦେବା ଫଳରେ ବିଜୟ ଲାଭ କରିଛନ୍ତି ଏବଂ ପାଠକମାନେ ମଧ୍ୟ ସେହି କବିତାକୁ ପାଠ କରି ବିମୋହିତ ହୋଇଛନ୍ତି। ଧନ୍ୟବାଦ।